ଆପଣଙ୍କର ଭାଇ ଅନୁପ ଦାସ ମାନେ ସ୍ୱାଧୀନ ଭାବରେ ଲଢିଥିଲେ 2009 ମସିହାରେ ଆପଣ ଭାଇଙ୍କର ବହୁତ ଲୋକପ୍ରିୟତା ଅଛି ଆଉ ଯଦି ଆପଣଙ୍କ କଥା କହିବା ମ୍ୟୁନିସିପାଲିଟି ରେ ଆପଣ ଦବଦବା ଅଛି କିନ୍ତୁ ଆପଣ ଆଶା କରୁଥିଲେ କି ଆପଣ ଟିକେଟ ପାଇବେ ବୋଲି ନା ଲବିରେ ଥିଲେ କି ଦେଖନ୍ତୁ ମୋ ପାଇଁ ଏଇଟା ଗୋଟେ ସରପ୍ରାଇଜ୍ ଡେଫିନେଟଲି ଯେଟା ଆପଣ କହୁଛନ୍ତି ଆଶା ସେ ପ୍ରକାର ନଥିଲା ଆଉ କାହିଁକିନା ଆମର କିଛି ବରିଷ୍ଠ ନେତା ଯେଉଁମାନେ ପୁରୁଣା ଅଛନ୍ତି ସେମାନେ ବହୁତ ଥିଲେ ଏବଂ ସେମାନେ ଲୋକଙ୍କ ପାଇଁ ବି ବହୁତ କାମ କରୁଛନ୍ତି ଦଳ ହିସାବରେ ଆମମାନେ ସବୁବେଳେ ସହଯୋଗ କରି କାମ କରୁଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଯେଉଁ ନିଷ୍ପତ୍ତି ନେଇଥିବେ ଡେଫିନେଟଲି ବିଚାର ବିମର୍ଶ କରି ନେଇଥିବେ ଦଳର ହିତ ପାଇଁ ନେଇଥିବେ ଏବଂ ମୁଁ ଆଶା କରୁଛି ଯେ ଆମେ ଡେଫିନେଟଲି ସେ ଏକ୍ସପେକ୍ଟେସନ ଲେବୁଲକୁ ମିଟ୍ କରିବୁ ନାଇଁ ଦେଖନ୍ତୁ ଯେତେବେଳେ ଚର୍ଚ୍ଚା ହେଉଥିଲା ଟିକେଟ୍ କିଏ ପାଇବେ ବା ମିଶ୍ରଣ ପର୍ବ ଯେତେବେଳେ ଅନୁଷ୍ଠିତ ହେଉଥିଲା ଆପଣ କୌଣସି ମଞ୍ଚରେ ଆମେ ଦେଖିବାକୁ ପାଉନଥିଲୁ ଗଣମାଧ୍ୟମର ଚର୍ଚ୍ଚା କୁହନ୍ତୁ କି କିଛି ଆକଳନ କୁହନ୍ତୁ କେତେବେଳେ ଆପଣଙ୍କ ନାଁ ଆସୁନଥିଲା ଦେଖନ୍ତୁ ମୁଁ ଲାଷ୍ଟ ପାଖାପାଖି 25 ଦିନ ମୁଁ ନିଜେ କରୋନାରେ ଆକ୍ରାନ୍ତ ହୋଇଥିଲି ତ ମୁଁ ଆଇସୋଲେସନ୍ ଥିଲି ଆଇସୋଲେସନ୍ ପିରିୟଡ୍ ପରେ ମୁଁ ଯେଉଁ ସଭା ସମିତି ହୋଇଛି ଆମେ ବିହାଇଣ୍ଡ ଦ ସ୍କ୍ରିନ୍ ରହି କାମ କରୁଥିଲୁ ଷ୍ଟେଜ୍ ଆମକୁ କେବେ ଆବଶ୍ୟକ ଦରକାର ନଥିଲା ଦଳ ଆମକୁ ଗୋଟେ କର୍ମୀ ହିସାବରେ ଛାଡ଼ିଲା ଆମେ କର୍ମୀ ହିସାବରେ ସବୁବେଳେ କାମ କରିଆସୁଛୁ ଟିକେଟ୍ ଘୋଷଣା ହେଲା ଆପଣଙ୍କୁ କଲ୍ ଆସିଥିଲା ନା ଆପଣ ଗଣମାଧ୍ୟମରୁ ଜାଣିଲେ ଯେ ଆପଣ ଟିକେଟ୍ ପାଇଛନ୍ତି ବୋଲି ନା ଆଜ୍ଞା ପ୍ରଥମେ ମୁଁ ଗଣମାଧ୍ୟମରୁ ଫୋନ୍ ପାଇଲି ରିସିଭ୍ କଲି ତାପରେ କିଛି କିଛି ନେତା ଫୋନ୍ ଆମର କରିଛନ୍ତି ବରିଷ୍ଠ ନେତା ଫୋନ୍ କରିଛନ୍ତି ମୁଁ ଫୋନ୍ ମୋ ହାତରେ ନାହିଁ ମୁଁ ଆପଣ ସବୁ ଆଟେଣ୍ଡ କରୁଛି ବୋଲି ମୁଁ କଥାବାର୍ତ୍ତା ହେଇପାରୁନି ତାଙ୍କ ସହିତ ଡେଫିନେଟଲି ଆସୁଥିବ ଫୋନ୍ ଆପଣ 2019 ନିର୍ବାଚନରେ ବିଜୁ ଜନତା ଦଳ 13,000 ଭୋଟ୍ ବ୍ୟବଧାନ ମାନେ ପଚାରିଥିଲେ ଆପଣଙ୍କର ପ୍ରସଙ୍ଗ କ'ଣ ରହିବ ଯେ ଆପଣ କ'ଣ ମାନେ କ'ଣ ନେଇକି ଆପଣ ଫାଇଟ୍ କରିବେ ବିଜୁ ଜନତା ଦଳ ପାଖରେ ବିଜୁ ଜନତା ଦଳ ସବୁବେଳେ ସମାଧାନ ଦେଇଛି ପ୍ରସଙ୍ଗ ଯେଉଁ ପ୍ରସଙ୍ଗ ଆସିଛି ସେଟାକୁ କଡ଼ା ମୁକାବିଲା କରିଛି ଆମ ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏଇଟା ସବୁଠୁ ବଡ଼ ହ୍ୟୁମାନ କ୍ରାଇସିସ୍ ବର୍ତ୍ତମାନ ଥିଲା ପ୍ୟାଣ୍ଡେମିକ COVID-19 ତାକୁ ସଫଳ ଭାବରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆମେ ତଥା ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଆମେ ତାକୁ କରିଛୁ ଲୋକଙ୍କୁ ସୁରକ୍ଷିତ ରଖିଛୁ ଯେଉଁଟା ଥିଲା ଆପଣଙ୍କର ସେତେବେଳେ ରାଜନୈତିକ ପରିବେଶ ଅଲଗା ଥିଲା 1.5 ବର୍ଷ ଭିତରେ ରାଜନୈତିକ ପରିବେଶ ପରିବର୍ତ୍ତନ ହୋଇଛି ବହୁ ମାତ୍ରାରେ ପରିବର୍ତ୍ତନ ହୋଇଛି ଲୋକମାନେ 1.5 ବର୍ଷ ଭିତରେ କ'ଣ ହୋଇଛି ନ ହୋଇଛି ତାହା ସମାଲୋଚନା କରିସାରିଲେଣି ବିଶେଷ କରି ଲୋକ ଯେତେବେଳେ ଅସୁବିଧାରେ ଥିଲେ ସେ ସମୟରେ ସେମାନେ ଉପଲବ୍ଧି କରିଛନ୍ତି ଯେ ବିଜୁ ଜନତା ଦଳ କି ପ୍ରକାର ଦଳ ଏବଂ ଅନ୍ୟମାନେ ଯେଉଁମାନେ କେବଳ ବୟାନ ଦେଉଥିଲେ ସେମାନେ କ'ଣ କରୁଛନ୍ତି ଏଇଟା ଆମ ପାଖରେ ସବୁ ରବି ଜେନାଙ୍କ ଶିବିର ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବେ ଡେଫିନେଟଲି ସିଏ ମୋ ପଲିଟିକାଲ ମେଣ୍ଟର ଡେଫିନେଟଲି ସେ କିଛି ବିଚାର ବିମର୍ଶ କରି କରିଥିବେ ତ ମୁଁ ଆଶା କରୁଛି ଲୋକପ୍ରିୟତା କୁନା ଦାସ ଜଣେ ଅନୁପ ଦାସ ଆପଣ ଭାଇଙ୍କ ଲୋକପ୍ରିୟତାକୁ ଆପଣ ଇଏ କରିକି ଯିବେ ନିଶ୍ଚିତ ଭାବେ ଆଜି ବି ବିଭିନ୍ନ ଜାଗାରେ କୁନା ଭାଇଙ୍କୁ ଉଦାହରଣ ଦିଆଯାଏ ସେ ପ୍ରକାର କାମ କରିଥିଲେ ଏ ରାସ୍ତା ସିଏ କରିଥିଲେ ତ ଲୋକ ଆଜି ଏତେ ବର୍ଷ ପରେ ବି ତାଙ୍କୁ ମନେ ରଖିଛନ୍ତି ଡେଫିନେଟଲି ଆମ ପାଇଁ କାମ ଆସିବ ଆପଣ କେତେଥର କାଉନସିଲର ଥିଲେ ମୁଁ ଫାର୍ଷ୍ଟ ଟାଇମ୍ ଭାଇଙ୍କ ଦେହାନ୍ତ ପରେ ମୁଁ ଫାର୍ଷ୍ଟ ଟାଇମ୍ କାଉନସିଲର ଲଢ଼ିଥିଲି ତାପରେ ବିଜୁ ଜନତା ଦଳ ନଗର ସଭାପତି ମଧ୍ୟ ଥିଲି 3 ବର୍ଷ ପାଇଁ କ୍ୟାଣ୍ଡିଡେଟ୍ ହେଲେ ଯେ ଆପଣ କାହାକୁ ଧନ୍ୟବାଦ ଦେବେ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଆମ ରବୀନ୍ଦ୍ର ଜେନା ମହୋଦୟଙ୍କୁ ଯେ ସେ ଆଶା ଭରସା ରଖିଛନ୍ତି ଭାଇ 15 ବର୍ଷ ନଗରବାର ଥିଲେ ବିଜେ 2 ବର୍ଷ ଥିଲେ We'll be right back.